नमस्कार. Oh,
con hình lại con. Anh kia đi em bây giờ con tại lưu con cái tim nó lại bị cứ gì đó. Đó, mày đi cái gì con? Mày đi cái gì con cái này? Nó gọi đi para para. Đó, mày xuống luôn. Thì cái tên lên dân sẽ bảo là cái tên này. Ai kìa, ai kìa. Đi kìa, đế cần chú, đế cần chú. Này, con này chứ mỗi nhà nó cái gì sớ. Cái chụt đi. Là hế. Hello, what's that? Auntie, what's that? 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 Thank you.
ଯାଉନାହିଁ ମଟନ ପାଇଁ ଗଲା ବେଳକୁ ମାର୍କେଟରେ ମୋତେ ପରିସ୍ରା ଲାଗିଲା ଏଠି ଚାରିପଟେ ଘର ମୁଁ କହିଲି ଟିକେ ଗୋଟେ ଗୋଦାମ ରଖିକି ପରିସ୍ରା ବସିଲି ଆଉ ମୁଁ ଗୋଟେ ଗୋଦାମ ରଖି ଗଲି ପରିସ୍ରା ବସିବାକୁ ଗୋଦାମ ବେଳକୁ ମୁଁ ଆଉ ଜାଣିନି ରାଣୀ ସେଠି ଗୋଟେ ମହୁ ଫେଣା ଆସୁଛି ମୁଁ ଆଉ ଜାଣିନି ବୁଝିଲୁ ପରିସ୍ରା ମାରୁଥିଲା ମୁଁ ପରିସ୍ରା କଲି ବାପାରେ ମୁଁ ତ ପରିସ୍ରା କରିଦେଇଛି ଆଉ ମହୁ ଫେଣା ମଝିରେ ଯାଇକି ମାନେ ଖାଇକି ଏତିକି ମଟର ଭଳିଆ ମୋ ପରିସ୍ରା ଯାଇକି ମହୁ ଫେଣା ମଝିରେ ବାଜିଲା ମହୁ ଫେଣା ପୁରା ଦିଫାଏ ବୁଝିଲୁ ମହୁ ଥିଲେ ସେ ରାଣ୍ଡି ମହୁ ମାଛି ଗୁଡାକ ମୋ ପରିସ୍ରା ତାର ମୁହଁରେ ଲାଗି ଯାଇଛନ୍ତି ଲମ୍ବି ଯାଇଛି ଆଉ ଲାଉ ଭଳିଆ ଲମ୍ବି ଯାଇଛି ମୋର ଆପଣ କହିଲେ ମାନେ ଯୋଉ ଅଙ୍ଗ ଖରାପ ଆପଣ ସେଇ ଅଙ୍ଗ ଲଗେଇ ଭଲ କରିଦେବେ ଆପଣ ଟିକେ ଭଲ କରିଦେଉନାହାନ୍ତି ଆପଣ କହୁଥିଲେ ଆବଶ୍ୟକ ତଳେ ହାତ ଲଗେଇଦେବେ ହାତ ତ ଲଗେଇବେନି ମ୍ୟାଡାମ ମୋ ପୁଅର ଯେମିତି ମୁହଁ ଲଗେଇକି ଚୁଚିଙ୍ଗ ଦେଲେ ମୋର ଟିକେ ଚୁଚିଙ୍ଗ ଆପଣ କହୁଥିଲେ ଯୋଉ ଅଙ୍ଗ ଆପଣ ସେଇ ଅଙ୍ଗ ଥରେ ହାତ ଟିକେ ତୁମେ ହାତ ଲଗେଇଥିଲେ ଭଲ ହେଇଥାନ୍ତା ଯୋଉ ଗୋଡଟା ଲଗେଇଲା ଟିକେ ଭଲ ଲାଗୁଛି ଆଉ ତୁ ସେ ଆଉ କୋଉଠି ମୂର୍ତ୍ତି ଆଉ କହିଲା କି ସେ ମୋ ପିଣା ଦେଖି କାହିଁ ମୋତେ ଦୂର କହିଲୁ କାହିଁକି ମୋ ପିଣା ଅଛି ମୁଁ ତ ମୂର୍ତ୍ତି ଦେଇଛି ଆଉ